ଆଜ୍ଞା ଆମର ମଙ୍ଗଳବାନ୍ତ ବମୁକୁରା ପଞ୍ଚାୟତର ଆମର ବହୁତ କ୍ଷୟକ୍ଷତି ହୋଇଛି, ତେଣୁ କରିକି ସାସପୁର ପଞ୍ଚାୟତରେ ଆମର ଏଠି ମଦ କାଉଣ୍ଟର ହେଇପାରିବ ନାହିଁ। ଆମ ଝିଅ ବୋହୂ କଲେଜରୁ ବାହାରି ପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ବଜାର ଘାଟ ଯାଇପାରୁନାହାନ୍ତି, ଆମେ କେତେ ହତାଶରେ ପଡ଼ିଛୁ ସେ କଥା କିଏ ଚିନ୍ତା କରୁଛି। ଆମେ ବିଲକୁଲ ଆମେ ଏଠି ବନ୍ଦ ମାନେ ବନ୍ଦ ଟୋଟାଲ ବନ୍ଦ ଜମା ଆମେ କରୁଛୁ, ସବୁ ଜାଗାରେ ଯାଇଛୁ ଏଠି ଆମେ ବନ୍ଦ କରିବା ପାଇଁ, ସେ ପାଇଁ କିଛି ଚିନ୍ତା କରନ୍ତୁ ନାହିଁ। ଆମେ କରେ ତମର କୌଣସି କଥା ବୁଝିଲେ ନା କଣ ପାଇଁ ରାତାର କରୁଛନ୍ତି କଣ ପାଇଁ ବନ୍ଦ କରିବେ ଆଉ ପିକ ଗଡ଼ୁଛନ୍ତି ଯୋଉ 200 ଟଙ୍କାରୁ ଆସିକି ଆସୁଛନ୍ତି। କୋଉ କୋଉ ଗାଁ ଲୋକ ଆସିଛନ୍ତି? ଆମ ସାସପୁର, ଆମ ଡାଉନଲି ଖଡ଼ି ମାରା, ସବୁ ଲୋକ ଆମର 3 ଖଣ୍ଡ 4 ଖଣ୍ଡ ଗାଁ ଗାଦୁରି, କିନ୍ତୁ କାଉଣ୍ଟର ହେଇପାରିବନି। ଇଏ ଯେ ଅଭିଯୋଗ ଜବରଦସ୍ତି ହବ ଧର କାଗତ କହୁଛନ୍ତି ଉତ୍ତର ଆସୁଛି ମାଇକ ବସି ବସି ତାଙ୍କ ମାଣି ମରି ଯାଉ, ଆମେ ସେ ମାଇକ ଯାଇ ସାଇନା କରିବୁ କାଉଣ୍ଟର ହେଇପାରିବ ନାହିଁ। ଯେତି ହବ ସେ ମରଣ ହବ, ସେ ମରଣ ହବ। ଏଇ ଧରିକି ଆମେ